Welcome to ଶିକ୍ଷା ଦୀକ୍ଷା। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ପ୍ରଥମ ସାହିତ୍ୟ ଅଧ୍ୟାୟକୁ ପଢ଼ିବା, ଯାହାର ନାମ ହେଲା ଟିକି ଟିକି। ଏହାକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଚାଲ, ଏବେ ଆମେ ଏହି ପଦ୍ୟକୁ ଭଲ ଭାବରେ ପଢ଼ିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲାମାନେ, ଏବେ ଆମେ ଏହାର ଅର୍ଥକୁ ଭଲ ଭାବରେ ବୁଝିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏହାର ଅର୍ଥ, ଟୋପା ଟୋପା ପାଣି ମିଶି ଏକ ସିନ୍ଧୁ ଅର୍ଥାତ୍ ସମୁଦ୍ର ତିଆରି କରିଯାଇଥାଏ। ଏହି ଟୋପା ଟୋପା ପାଣି ସିନା ଆମ ଆଖିକି ଦିଶୁନାହିଁ, କିନ୍ତୁ ଯେତେବେଳେ ଏହି ଅସଂଖ୍ୟ ବିନ୍ଦୁ ମିଶିଥାଏ, ଏହା ସିନ୍ଧୁ ତିଆରି କରିଦିଏ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଏହାର ଅର୍ଥ କ'ଣ? ଧୂଳି କଣିକା ଗୁଡ଼ିକ ବହୁତ ଛୋଟ ଅଟନ୍ତି, ଯାହାକି ଆମେ ସହଜରେ ଆଖିରେ ଦେଖିପାରୁନାହୁଁ। କିନ୍ତୁ ଦେଖ, ଧରା ଅର୍ଥ ପୃଥିବୀ ଏଇ ଛୋଟ ଛୋଟ ଧୂଳି କଣିକାକୁ ନେଇ ତିଆରି ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ ହଉ, ପଡ଼ିଆ ହଉ, ନଗର ହଉ, ସବୁ କେଉଁଥିରେ ଗଢ଼ା? ସବୁ ଏଇ ଧୂଳିରେ ହିଁ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ବନ ଅର୍ଥ କ'ଣ? ଜଙ୍ଗଲ। ତୁମେ ଦେଖିଥିବ, ଜଙ୍ଗଲରେ ଗୋଟେ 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 ଏଇଭଳି ଭାବରେ ଗଛରେ କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଗଛ ହେଇଯାଉଛନ୍ତି। ଏଇଭଳି ଭାବରେ ଏଇଆ କ'ଣ କରୁଛି? ଲୋକମାନଙ୍କର ହିତ ସାଧନ କରୁଛି ଏବଂ କ'ଣ କରୁଛି? ଆମକୁ ଧନ ବାଣ୍ଟୁଛି। ପିଲାମାନେ, ଆମେ ଏହାର ପରବର୍ତ୍ତୀ ପାଠ ଆଗାମୀ କ୍ଲାସ୍ରେ ପଢ଼ିବା। ତୁମକୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବ ଏବଂ କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଲାଗିଲା ଜଣାଇବ। Thank you.